ଆଜି ମୁଁ ପଢ଼ୁଛି ପଦ ନିର୍ଣ୍ଣୟ। ତାହେଲେ ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟ ହେଲା ରାମ ସ୍କୁଲକୁ ଯାଉଛି, ତାହେଲେ ରାମ ଗୋଟେ ପଦ ହେଲା, ସ୍କୁଲକୁ ଯାଉଛି ଗୋଟେ ପଦ ହେଲା, ଆଉ ଯାଉଛି ଗୋଟେ ପଦ। ତାହେଲେ ଏଠି କେତୋଟି ଅଛି ପଦ? ତିନୋଟି ଅଛି। ରାମ ସ୍କୁଲକୁ ଯାଉଛି। ତାହେଲେ ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ ପଦ ବୋଲି କହିଥାଉ, ଜାଣିଲେ। ତାପରେ ପଦ 5 ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ, 5 ପ୍ରକାର ପଦ। ତାପରେ ଜାଣିବା ବିଶେଷ୍ୟକୁ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଏବେ ଜାଣିବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ ଆଉ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଯେମିତିକି ଦେବାଶିଷ, ଯେକୌଣସି ମନୁଷ୍ୟର ନାମ ଦେବାଶିଷ, ହରି, ହରି, ଚନ୍ଦନ, ରାମ, ସୀତା, ଏଗୁଡ଼ା। ତାପରେ କପିଳାସ, ବିଭିନ୍ନ ନଦୀର ନାମ ବି ହେଇପାରିବ, ପର୍ବତର ନାମ ବି ହେଇପାରିବ, ବିଭିନ୍ନ ରାଜ୍ୟର ନାମ ବି ହେଇପାରିବ। ଏମିତି କପିଳାସ, କଟକ, କାବେରୀ, ମହାଭାରତ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବୋଲି କୁହାଯାଏ। ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କୋଉଗୁଡ଼ା? ମନୁଷ୍ୟ, ଛାତ୍ର, ପର୍ବତ, ସହର, ନଦୀ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କୋଉଗୁଡ଼ା? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡ଼ା ଗୋଟେ ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଗୁଣବାଚକ ବିଶେଷ୍ୟ ହେଉଛି ମନୁଷ୍ୟର ଗୁଣକୁ ବୁଝାଉଥିଲେ ସେଗୁଡ଼ା ହେଉଛି ଗୁଣବାଚକ ବିଶେଷ୍ୟ। ଯେମିତିକି ଅହିଂସା, ସତ୍ୟ, ସରଳ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, କୌଶଳ, ଯୌବନ, ଚୌର୍ଯ୍ୟ, ଶ୍ରଦ୍ଧା, ଏଗୁଡ଼ା ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କୋଉଗୁଡ଼ା ନା କ୍ରିୟା କ'ଣ? କ୍ରିୟା ଯେଉଁଗୁଡ଼ା ଆମେ କାର୍ଯ୍ୟ କରୁଛେ ସେଗୁଡ଼ା ଗୋଟେ କ୍ରିୟା। ତ ଲେଖା, ପଢ଼ା, ହସିବା, ଖେଳିବା, ବୁଲିବା, ଏଗୁଡ଼ା ଗୋଟେ